ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ଭାରତ ସମ୍ବିଧାନ ସମସ୍ତଙ୍କୁ ସମାନ ଅଧିକାର ଦେଇଛି। ସେହିପରି ଆଇନ ଆଖିରେ ସମସ୍ତେ ସମାନ। ମାତ୍ର ଆର୍ଥିକ ଅନଗ୍ରସର ଏବଂ ସାମାଜିକ ଅନଗ୍ରସର ଲୋକମାନେ, ଯେଉଁମାନେ ଆଇନର ସୁବିଧା ପାଇପାରୁନାହାନ୍ତି, ଆର୍ଥିକ ପରିସ୍ଥିତି ହେଉ କି ସାମାଜିକ ପରିସ୍ଥିତି ହେଉ, ସେଥିପାଇଁ ସମସ୍ତଙ୍କୁ ମାଗଣା ଆଇନ ସେବାର ସୁବିଧା ରହିଛି। ଜାତୀୟ ସ୍ତରରେ ଜାତୀୟ ଆଇନ ସେବା ପ୍ରାଧିକରଣ ରହିଛି, ରାଜ୍ୟ ସ୍ତରରେ ରାଜ୍ୟ ଆଇନ ସେବା ପ୍ରାଧିକରଣ ରହିଛି ଏବଂ ଜିଲ୍ଲା ସ୍ତରରେ ଜିଲ୍ଲା ଆଇନ ସେବା ପ୍ରାଧିକରଣ ରହିଛି, ପୁରୀରେ ଅଛି। ଏଥିରେ ବିଭିନ୍ନ ବର୍ଗର ଲୋକ ମାଗଣା ଆଇନ ସେବା ପାଇପାରିବେ। ସମସ୍ତ ମହିଳା ଏବଂ ଶିଶୁ, ସିଡ୍ୟୁଲ୍ କାଷ୍ଟ ଏବଂ ସିଡ୍ୟୁଲ୍ ଟ୍ରାଇବ୍ର ସମସ୍ତ ଲୋକ, ଯାହାର ବାର୍ଷିକ ଆୟ 3 ଲକ୍ଷ ଟଙ୍କାରୁ କମ୍, ସମସ୍ତେ ମାଗଣା ଆଇନ ସେବା ପାଇବେ। ମାନସିକ ବିକାରଗ୍ରସ୍ତ ଲୋକ, ଫିଜିକାଲି ହ୍ୟାଣ୍ଡିକ୍ୟାପ୍, ବନ୍ୟା, ବାତ୍ୟା ଏହିପରି ପ୍ରାକୃତିକ ଦୁର୍ବିପାକରେ ଯେଉଁମାନେ କ୍ଷତିଗ୍ରସ୍ତ ଲୋକ, ଶିଳ୍ପ ଶ୍ରମିକ, ଶିଳ୍ପ କ୍ଷେତ୍ରରେ ଯେଉଁମାନେ ଦୁର୍ଘଟଣାଗ୍ରସ୍ତ ଶ୍ରମିକ, ଏଡ୍ସର ରୋଗୀ, ଏଡ୍ସ ଯାହାକୁ ହେଇଛି ସେ ରୋଗୀ, ଟ୍ରାନ୍ସଜେଣ୍ଡର ବା କିନ୍ନର ଏବଂ ବିଚାରାଳୟରେ ଯେଉଁମାନେ ୟୁଟିପି ବା ଅଣ୍ଡର ଟ୍ରାଏଲ୍ ପ୍ରିଜନର ରହୁଛନ୍ତି, ବନ୍ଦୀ ଜୀବନ କାଟୁଛନ୍ତି, ସେମାନେ ସମସ୍ତେ ମାଗଣା ଆଇନ ସେବା ପାଇପାରିବେ। ସେଇଥିପାଇଁ ଆପଣଙ୍କୁ ଯେଉଁମାନେ ମାଗଣା ଆଇନ ସେବା ପାଇବେ, ସେମାନେ ପ୍ରାଧିକରଣକୁ ଆସି ଆମର ଗୋଟେ ଫ୍ରଣ୍ଟ ଅଫିସ୍ ବା ସମ୍ମୁଖ କାର୍ଯ୍ୟାଳୟ ରହିଛି, ଯେଉଁଠାରେ ଜଣେ ଲିଗାଲ ରିଟେନର ବା ଓକିଲ ଆଇନଜୀବୀ ଅଛନ୍ତି। ସେମାନେ ମାଗଣା ଆଇନ ସହାୟତା ଦିଅନ୍ତି ଏବଂ ଯାହାର ଓକିଲଟେ ଦରକାର, ଏଇ ବର୍ଗର ଲୋକ ଯେଉଁମାନଙ୍କର ଓକିଲ ଦରକାର, ତାକୁ ମଧ୍ୟ ମାଗଣା ଓକିଲ ନିଯୁକ୍ତ ହୁଏ। ସେମାନଙ୍କର କେସ୍ ସେ ଓକିଲ ବନ୍ଧୁ ଯାଇ କୋର୍ଟରେ କରନ୍ତି ଏବଂ ତାଙ୍କର ପଇସା ସରକାରଙ୍କ ତରଫରୁ ଦିଆଯାଏ। ତା ଛଡ଼ା ଆମର ଏଠି ଗୋଟେ ଅଛି ମଧ୍ୟସ୍ଥତା କେନ୍ଦ୍ର। କାରଣ ଆମେ ଚିନ୍ତା କରୁ, କୋର୍ଟରେ ବହୁତ ଦିନ ପର୍ଯ୍ୟନ୍ତ କେସ୍ ଗଡ଼ିବା ଅପେକ୍ଷା ଆପୋଷ ବୁଝାମଣାରେ, ଦୁଇ ପକ୍ଷ ଭିତରେ ଆପୋଷ ବୁଝାମଣାରେ କେସ୍ ସାରିଦେବାଟା ବହୁତ ଭଲ। କୋର୍ଟରେ ଗୋଟିଏ ପକ୍ଷ ହାର ଜିତ୍ ହେଇଥାଏ, ଗୋଟିଏ ପ୍ରକାର ହାର ହେଇଥାଏ, ସେ ପୁଣି ଅପିଲରେ ଯାଏ, ବହୁତ ବିଳମ୍ବ ହୁଏ, ଅର୍ଥ ନଷ୍ଟ ହୁଏ। କିନ୍ତୁ ଏଇ ଯେଉଁ ମଧ୍ୟସ୍ଥତା କେନ୍ଦ୍ରରେ ଦୁଇ ପକ୍ଷଙ୍କ ଭିତରେ ଆପୋଷ ବୁଝାମଣାରେ ଯେତେବେଳେ କେସ୍ଟି ସରିଯାଏ, ତାଙ୍କ ବିବାଦର ସମାଧାନ ହୁଏ, ସେତେବେଳେ ଦୁଇ ପକ୍ଷ ଜିତନ୍ତି, କାରଣ ସେଥିରେ ମତ ଦୁଇ ପକ୍ଷଙ୍କର ଥାଏ। ଏହିପରି ଭାବରେ ଆମର ଗୋଟେ ସ୍ଥାୟୀ ଓ ନିରନ୍ତର ଲୋକଦାନ ଅଛି। ଜନ ଉପଯୋଗୀ ସେବା, ପରିବହନ ସେବା, ବିଜୁଳି ସେବା, ଜଳ ସେବା, ଏହିପରି ଯେଉଁ ସବୁ ସେବା ଆପଣ ପାଉଛନ୍ତି, ସେ ସେବାରେ ଯଦି ଆପଣ କିଛି ଖିଲାପ ହେଉଛି, ଏହି ପରମାନେଣ୍ଟ ଲୋକ ଅଦାଲତ ବା ସ୍ଥାୟୀ ଲୋକ ଅଦାଲତକୁ ଆପଣମାନେ ଆସିଲେ ସେଠାରେ ଆପଣ କୋର୍ଟରେ କେସ୍ କରିବା ପୂର୍ବରୁ ସେଠାରେ ଆପଣ ଆପୋଷ ବୁଝାମଣାରେ କେସ୍ଟି ବା ବିବାଦଟି ସରିଥାଏ। ଏହିସବୁ ଜିନିଷ ଆମର ପ୍ରାଧିକରଣ ପକ୍ଷରୁ ବ୍ୟବସ୍ଥା ରହିଛି। ମାଗଣା ଆଇନ ସେବା ଯୋଗାଇ ଦିଆଯାଉଛି। ମୁଁ ଆଶା କରୁଛି, ଯାହାର ଏହିପରି ଭାବରେ କିଛି ବିବାଦରେ ଛନ୍ଦି ଯାଇଛନ୍ତି, ସେମାନେ ଯଦି ଏହି ବର୍ଗରେ ଆସୁଛନ୍ତି, ସେମାନେ ନିଶ୍ଚୟ ପ୍ରାଧିକରଣକୁ ଆସନ୍ତୁ। ଆମର ପାରାଲିଗାଲ ଭଲେଣ୍ଟିୟର ଭାଇମାନେ ଅଛନ୍ତି। ଆପଣ ଅଞ୍ଚଳରେ ମଧ୍ୟ ଆମର ପାରାଲିଗାଲ ଭଲେଣ୍ଟିୟର ଭାଇମାନେ ଅଛନ୍ତି। ତାଙ୍କୁ ଆପଣ ଆପଣଙ୍କର ବିବାଦ ବିଷୟରେ ଜଣାନ୍ତୁ, ସେମାନେ ପ୍ରାଧିକରଣକୁ ଆଣିବେ ଏବଂ ଆମେ ନିଶ୍ଚୟ ଆପଣଙ୍କୁ ସାହାଯ୍ୟ କରିବୁ। ଏତିକି କହି ମୁଁ ମୋର ବକ୍ତବ୍ୟ ଶେଷ କରୁଛି। ଧନ୍ୟବାଦ।